ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏକି ଦୀର୍ଘ 24 ବର୍ଷ ଧରି ଓଡ଼ିଶାର ଶାସନଭାରକୁ ସମ୍ଭାଳି ଆସିଛନ୍ତି। ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ତାଙ୍କର ଅବଦାନ ସବୁ କଣ କଣ ରହିଛି ଚାଲନ୍ତୁ ଦେଖିବା। ତ 2008ରେ ଓଡ଼ିଶାର ପ୍ରତ୍ୟେକ ଗରିବ ପରିବାରକୁ 2 ଟଙ୍କିଆ ଚାଉଳ ଦେବାର ଗୋଟେ ଯୋଜନା ଆରମ୍ଭ କରିଥିଲେ, ଯାହା ବହୁତ ଲୋକପ୍ରିୟ ହୋଇଥିଲା ଏବଂ 2013ରେ ଏହାକୁ କମେଇକି ଟଙ୍କାଟିଏ କରିଦେଇଥିଲେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ଓଡ଼ିଶାର ପ୍ରାୟ 96 ଲକ୍ଷ ପରିବାରକୁ ମାଗଣାରେ ଚିକିତ୍ସା ସୁବିଧା ଦିଆଯାଉଥିଲା। 2015ରେ ଆରମ୍ଭ ହୋଇଥିବା ଆହାର ଯୋଜନା ମାଧ୍ୟମରେ ପ୍ରତ୍ୟେକ ସହରାଞ୍ଚଳର ଗରିବ ଶ୍ରେଣୀ ଲୋକମାନଙ୍କୁ 5 ଟଙ୍କାରେ ଖାଇବାକୁ ଦିଆଯାଉଥିଲା। ଦୈନିକ 60,000ରୁ ଅଧିକ ଲୋକ ଏହାର ଲାଭ ନେଉଥିଲେ। ମିଶନ ଶକ୍ତି ମହିଳା ସଶକ୍ତିକରଣ ପାଇଁ ଏକ ବଡ଼ ପଦକ୍ଷେପ ଥିଲା। ଏହା ଦ୍ୱାରା 70 ଲକ୍ଷ ମହିଳା ଆତ୍ମସହାୟକ ଗୋଷ୍ଠୀ ସହ ଯୋଡ଼ି ରହିଥିଲେ। ଆପଣଙ୍କୁ କିଏ ଭଲ ଲାଗେ ମତେ କମେଣ୍ଟ କରି କୁହନ୍ତୁ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ?